अपेक्षा एवं साहित्य को आगे नापी संवाद साहित्य घर मुरबी आम ग्रहण में जी आज मुख्य अतिथि श्रीयुक्त सौम्यरंजन पट्टनायक महोदय को निमंत्रण करी भाषण श्रीयुक्त पट्टनायक महोदय। साउथ बोलंडा शाखा संवाद साहित्य घर द्वितीय वार्षिक उत्सव अवसर में आयोजित होता सारस्वत समारोह सभापति तथा साहित्य घर सभापति मुख्यमंत्री बाबू संपादक विभूति बाबू आदि यहाँ को आम सम्मानित अतिथि हिसाब से पाई आम गहरे अंचल श्रमिक नेता सबू श्रमिक भाई सुख दुखर साथी सौभाग्य चंद्र प्रधान महोदय शांति सहयोगी रंगाधर और अनुगुल जिलार पंचमी साहित्य घर आसुवा प्रतिनिधि भाई भाई माने ओडिया भाषा को साहित्य को भल पाउवा शुभेच्छु सज्जन मंडली एवं बंधु गत वर्ष प्रथम वार्षिक उत्सव कार्यक्रम में मत जोगदेवार सुजोग मिलता आज द्वितीय वार्षिक उत्सव पुणी आउ थे आसीचु एथर जिलार सबु साहित्य घर प्रतिनिधित्व समावेश अत्यंत आनंदर कथा ये गोटे आनुष्ठानिक उद्घाटनी उत्सव मो भावी असल उत्सव टी है या जो विषय वस्तुर आलोचना रखा ओडिया साहित्यर पाठ्यज्ञता संपर्क में एवं जो आलोचक मैंने समय दे उपस्थित अच्छा मो भावी से आलोचना अधिक समय रखा एवं औपचारिक आनुष्ठानिक उत्सव को बेसी लंबा करवा से दृष्टि गोटे लंबा भाषण लदी देवा चाहूना ए साहित्य घर गत वर्ष पुरस्कृत होता मो भावी से परंपरा को बजाय रखिए साहित्य घर कल्पना जो होता धीरे धीरे साधारण लोक मन को छुँची एवं साहित्य घर प्रति जो श्रद्धा और सम्मान विभिन्न अंचल देखा तार प्रमाण है अधिक रु अधिक संख्यक साहित्य घर गत वर्ष भितर प्रतिष्ठित होती सर्वसभ्य संख्या अनुरूप भाव में बढ़ी आम समस्त गोटे शुभ लक्षण मु केवल गोटे दुईटी कथा आपण मानू कहवाई चाहूँगी दृष्टि आकर्षण करने चाहूँगी जे साहित्य घर सफलता सभा समिति नुहे कि साहित्य घर है से नुहे प्रत्येक घर जिते साहित्य घर हम से दिन आम सफल है तेणु साहित्य कहले सब सभा कहूँ आज अनेक साहित्यिक बंधु लेखक बंधु माने आलोचन में भाग ने मुझे लेखक नुहे कि कविता उपन्यास गल्प मोर प्रवेश विशेष ना मो साहित्य कहले जहाँ बुझे बारंबार से कथा को पूर्णपूर्ति कर आदौ संकोच करूना जे भाषा एवं भाव को नहीं आम जिते रकम खेल खेलुँ ता ना है साहित्य और साहित्यर और भाषार संकट है वर्तमान ओडिशा भाषा दुर्बल हो जाती एवं भावर गोटे विराट बड़ अभाव देखा
ଦିଆଡ଼ୁ ସନ୍ନ୍ୟାସୀ ଆକ୍ରମଣ ହେଲା ବେଳେ ଆମର ସାମାଜିକ ଜୀବନ ଏବଂ ସାହିତ୍ୟିକ ଜୀବନ ବର୍ତ୍ତମାନ ସଙ୍କଟ ଦେଇ ଗତି କରୁଛନ୍ତି। ଏଭଳି ଏକ ସଙ୍କଟ ସମୟରେ ଆମେ ସାହିତ୍ୟ ଘର କଥା ଚିନ୍ତା କରିଛୁ। ଭାଷାକୁ ସୁରକ୍ଷିତ ରଖିବା, ବଞ୍ଚେଇବା ଏବଂ ସାହିତ୍ୟକୁ ସମୃଦ୍ଧ। ବେଳେବେଳେ ମୋତେ ଆଶ୍ଚର୍ଯ୍ୟ ଲାଗେ, ଏଠି ଆମ ସଞ୍ଜନିକା ପୁରସ୍କାର ସମ୍ପର୍କରେ, ସମ୍ମାନ ସମ୍ପର୍କରେ ଆଲୋଚନା କରୁଥିଲେ। ସେ ଦୃଷ୍ଟିରୁ ଓଡ଼ିଆ ସାହିତ୍ୟିକମାନଙ୍କର ପାଠ ଆଉ କେହି ପଶିପାରିବେ। ଯଦି ଲୋକସଂଖ୍ୟା ଦୃଷ୍ଟିରୁ ଆପଣମାନେ ଆଲୋଚନା କରିବେ, ଓଡ଼ିଆ ସାହିତ୍ୟିକମାନେ ଅଦ୍ଭୁତ ସଫଳତାର ଅଧିକାରୀ ହେବେ। ଯେତେ ପୁରସ୍କାର ଓଡ଼ିଆ ସାହିତ୍ୟିକମାନେ ପାଇଛନ୍ତି ଜାତୀୟ ସ୍ତରରେ, ଲୋକସଂଖ୍ୟା ଅନୁପାତରେ ତା ଯଥେଷ୍ଟ ଅଧିକ। ମୂର୍ତ୍ତିଦେବୀ ପୁରସ୍କାର କୁହନ୍ତୁ, କାଳିଦାସ ପୁରସ୍କାର କୁହନ୍ତୁ, ଜ୍ଞାନପୀଠ ପୁରସ୍କାର କୁହନ୍ତୁ, ଯାହା ଜାତୀୟ ସ୍ତରର ପୁରସ୍କାର, ସେ ପୁରସ୍କାର ଆମେ ଯଥେଷ୍ଟ ଅଧିକ ସଂଖ୍ୟାରେ ଲୋକସଂଖ୍ୟା ଅନୁପାତ ପାଇଛୁ। ସାହିତ୍ୟିକମାନେ ସେ ଦୃଷ୍ଟିରୁ ଅତ୍ୟନ୍ତ ସଫଳ, ଏକଥା ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ସେହି ଅନୁସାରେ ଆମ ସାହିତ୍ୟ ସଫଳ ବୋଲି କହିହେବନି। ଗୋଟିଏ ସାହିତ୍ୟର ସଫଳତାର ମାପକାଠି କ'ଣ, ସେ ସମ୍ପର୍କରେ ବାଦ ବିବାଦ ରହିପାରେ। ମୁଁ ତ ଭାବୁଛି ଆଜି ଯେଉଁ ବିଷୟଟି ଆଲୋଚନା ପାଇଁ ରଖାଯାଇଛି ସେ ଗୋଟିଏ ମାପକାଠି। ସାହିତ୍ୟ ଯଦି ପାଠକ ନ ପାଇଲା ତାହେଲେ ସେ କି ସଫଳ ସାହିତ୍ୟ? ବିନା ପାଠକରେ ସାହିତ୍ୟ ସଫଳ ହେଇପାରେ କି? ଏ ମଧ୍ୟ ଗୋଟିଏ ପ୍ରସଙ୍ଗ ହେଇପାରେ। କିଛି କିଛି ଲେଖକ କବି ଭାବନ୍ତି ମୋର ଗୋଟିଏ ପାଠକ ହେଲେ ବି ଯଥେଷ୍ଟ, ଯେଉଁ ପାଠକଟି ମୋତେ ବୁଝିପାରୁନି। କିନ୍ତୁ ସାହିତ୍ୟ ଯେତେବେଳେ ସାହିତ୍ୟର ମନୋଭାବ ରହିଛି ଏବଂ ହିତର କଥା କୁହାଯାଉଛି, ସମସ୍ତଙ୍କର ହିତ ପାଇଁ ଯେଉଁ କଥାଟି ଆଲୋଚନା ହେଉଛି, ସେ ଦୃଷ୍ଟିରୁ ବିଚାର କଲେ ସଂଖ୍ୟା ଗୋଟିଏ ବିରାଟ ବଡ଼ ପରିମାପ। ଅଧିକ ପାଠିକ ସୃଷ୍ଟି କରିବା ପ୍ରତ୍ୟେକ ସାହିତ୍ୟର ଲକ୍ଷ୍ୟ ରହିବା ଉଚିତ। ତାହେଲେ ଯାଇ ସେ ସମସ୍ତଙ୍କର କଲ୍ୟାଣ କରିବା ପାଇଁ ସଫଳ ହୋଇପାରିବ, ସମର୍ଥ ହୋଇପାରିବ। ବନ୍ଧୁଗଣ ଏ ସମ୍ପର୍କରେ ଅଧିକ ଆଲୋଚନା କରିପାରିବେ, କିନ୍ତୁ ମୁଁ ଜଣେ ପ୍ରକାଶକ ହିସାବରେ ଗତ ବର୍ଷମାନଙ୍କରେ ଲକ୍ଷ୍ୟ କରିଛି ପାଠକ, ଲେଖକ ଏବଂ ପ୍ରକାଶ, এই ଯେଉଁ ତିନୋଟି ବିନ୍ଦୁକୁ ନେଇ ଯେଉଁ ତ୍ରିଭୁଜ ଅଛି ତାକୁ ଆମ ସାହିତ୍ୟ ଜଗତର ସ୍ୱର୍ଣ୍ଣିମ ତ୍ରିଭୁଜ ବୋଲି କୁହାଯାଇପାରେ। ମୋତେ କାହିଁ ଲାଗୁଛି ଏ ତିନୋଟି ତ୍ରିଭୁଜ, ତିନୋଟି ବିନ୍ଦୁ ଭିତରେ ଆଦୌ ଭଲ ସମ୍ପର୍କ ନାହିଁ। ଲେଖକ ସଦାବେଳେ ଅନୁଭବ କରୁଛି ବା କହୁଛି ଯେ ମୋ ଲେଖାକୁ ପ୍ରକାଶକ ଯେତିକି ସମ୍ମାନ ଦେବା କଥା, ଯେଉଁ ଢଙ୍ଗରେ ପ୍ରକାଶ କରିବା କଥା, ଯେତିକି ପ୍ରଚାର କରିବା କଥା ବା ମୋତେ ଯେତିକି ସେ ସମ୍ମାନ ଦେବା କଥା ଦେଉନାହିଁ। ମୋ ଲେଖା ବହୁତ ଚାହୁଁଛନ୍ତି ପ୍ରକାଶକ ତାକୁ ବିନିଯୋଗ କରି ବ୍ୟବହାର କରି ଲାଭବାନ ହେଉଛି, ନା ମୋତେ ପଇସା ଦେଉଛି, ନା ମୋତେ ସମ୍ମାନିତ କରୁଛି। ଠିକ୍ ସେଇଭଳି ଭାବରେ ପ୍ରକାଶକମାନଙ୍କର ଗୋଟିଏ ଅଭିଯୋଗ ରହିଛି ଯେ ଆଜିକାଲି ଲେଖକ ଯାହା ଲେଖୁଛନ୍ତି ତାକୁ କେହି ପଢ଼ୁନାହାନ୍ତି। ଗୋଟିଏ ସଂସ୍କରଣ ଛାପିଲେ ମୋତେ ସାରିବାକୁ 10 ବର୍ଷ ଲାଗୁଛି। ଫଳରେ ଗୋଟିଏ କବିତା ବହି ବର୍ତ୍ତମାନ 200-250କୁ ଆସିଗଲାଣି ପ୍ରଥମ ସ୍ତର। ଗୋଟିଏ ଉପନ୍ୟାସ ବା ଗଳ୍ପ 1000ରୁ ଅଧିକ ଛପାଯାଉ ନାହିଁ। ଏହା ଯେକୌଣସି ଗୋଟିଏ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ପାଇଁ, ଗୋଟିଏ ସମାଜ ପାଇଁ, ଗୋଟିଏ ସାହିତ୍ୟିକ ଗୋଷ୍ଠୀ ପାଇଁ ଆଦୌ ସମ୍ମାନର କର୍ତ୍ତବ୍ୟ। ତେଣୁ ଆଜିକାଲି ଯେଉଁ ଡିଜିଟାଲ ବାହାରିଲାଣି, 10ଟା ବହି ଛାପି ଦେଇ ଉନ୍ମୋଚନ ଉତ୍ସବ ହେଇଯାଉଛି, ତାପରେ ଆଉ ବହି କିଣିଲେ ବଜାରରେ ମିଳୁନାହିଁ। ବନ୍ଧୁଗଣ, ଏସବୁ ସମସ୍ୟା ସମ୍ପର୍କରେ ଆମେ ସମସ୍ତେ ସଚେତନ ହେବା ଦରକାର। କିନ୍ତୁ ଭାଷା ବି ଦୁର୍ବଳ ହେଉଛି। ସାହିତ୍ୟ ତ ଆମର ସମୃଦ୍ଧ ହେଉନାହିଁ, କିନ୍ତୁ ଭାଷା ବି ଦୁର୍ବଳ ହେଇନାହିଁ। ଭାଷାକୁ ଦୁର୍ବଳ କରୁଛି ଠିକ୍। ଅନେକ ସମୟରେ ଆମେ ଅନ୍ୟ ଉପରେ ଦୋଷ ଦେଉ। କିଛି ପାରିପାର୍ଶ୍ୱିକ ଅବସ୍ଥା, ବିଜ୍ଞାନ ଏବଂ କାରିଗରୀ କୌଶଳ ଭାଷାକୁ ଦୁର୍ବଳ କରୁଛି ଏକଥାକୁ ମାନିବାକୁ ପଡ଼ିବ। କିନ୍ତୁ ବିଜ୍ଞାନ କାରିଗରୀ କୌଶଳକୁ ପରିହାର କରି ବା ଦୂରେଇ ଦେଇ ଆମେ ଏ ଦୁନିଆରେ ବଞ୍ଚିପାରିବାନି କି ଆଗେଇ ଯାଇପାରିବା। ତେଣୁ ବିଜ୍ଞାନ ଏବଂ କାରିଗରୀ କୌଶଳ ଭାଷାକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଛି ବା ତାର ଚରିତ୍ର ଏପରି ସେ ଭାଷାକୁ ଦୁର୍ବଳ କରିବ।
କରିବ। ନୂଆ ପିଢ଼ି ବର୍ତ୍ତମାନ ବିଜ୍ଞାନ ଏବଂ କାରିଗରୀ କୌଶଳକୁ ଯେଭଳି ଭାବରେ ଆପଣେଇ ନେଇଛି ନିଶ୍ଚିତ ଭାବରେ ଆମ ଭାଷାଟି ଦୁର୍ବଳ ହେଇଗଲା। ଏ ମୋବାଇଲ ଫୋନ୍ କଥାଟା ଦେଖନ୍ତୁ, ସବୁବେଳେ କହେ ମୋବାଇଲ ଫୋନ୍ଟି ଆମ ଭାଷାର ପରମ SMS ମେସେଜ ଗୁଡ଼ିକ ଆମର ବ୍ୟାକରଣକୁ ସମ୍ପୂର୍ଣ୍ଣ ଭାବରେ ପରିହାର କଲେଣି। ଇଲୁ ଲେଖିଦେଲେ ଆମ କାମ ହେଇଯାଉଛି। ସେ ସବୁଠାରୁ ବଡ଼ କବିତା ହେଲା ଇଲୁ। ଯେଉଁ ପ୍ରେମ କଥା କହୁଛନ୍ତି, ଭଲ ପାଇବା କଥା କହୁଛନ୍ତି, ଅନ୍ୟ ପାଖରେ ପହଞ୍ଚାଇବା କଥା କହୁଛନ୍ତି, ଗୋଟିଏ ସେକେଣ୍ଡରେ ଇଲୁଟି ଆଇ ଲଭ୍ ୟୁ ତିନୋଟି ଅକ୍ଷରକୁ ବ୍ୟବହାର କରି ଆମେ ଆମେରିକାରେ ଏ ଭାବକୁ ପହଞ୍ଚେଇ ଦେଇପାରୁ। ଭାବ କଥା କହୁଥିଲେ ନିଅନ୍ତୁ ଭାବ, ବିତରଣ କଥା କହୁଥିଲେ ପହଞ୍ଚିଗଲା କେତେ ସହଜରେ। କାହିଁକି ବହି ଲେଖିବା, କାହିଁକି କବିତା ଲେଖିବା, କାହିଁକି ଏତେ ଶବ୍ଦକୁ ବ୍ୟବହାର କରି ସମୟ ନଷ୍ଟ କରିବା। ଏତେ ସହଜରେ ଏତେ କମ୍ ଅକ୍ଷରରେ ଏତେ ବଡ଼ କଥା ଏତେ ଦୂରକୁ ପହଞ୍ଚେଇ ଦେଇ ପାରୁଛି। ଆକୁ ଆମେ ସଫଳତା କହିବା, ଆପଣଙ୍କର ସେ ପୋଥିକୁ ଧରି ଆମେ ଚର୍ଚ୍ଚା କରିବା। ଇଏ ଗୋଟିଏ ଦୃଷ୍ଟିକୋଣ ଆଗାମୀ ଦିନରେ। କିନ୍ତୁ ମୁଁ ଭାବୁଛି ମୁଦ୍ରିତ କଳା ଧଳାରେ କାଗଜରେ ଛପା ଯାଇଥିବା ସାହିତ୍ୟ ପ୍ରତି ପୁରୁଣା ପିଢ଼ିର ଯେଉଁ ଆସକ୍ତି ରହିଛି ତାହା ମଧ୍ୟ ଆଗାମୀ ଦିନ ପାଇଁ ଆମ ପାଇଁ କ୍ଷତିକାରକ ହେବ ଯଦି ଆମେ ସେଥିରେ ବାଧ୍ୟ ହେଇ ରହିବା। ଯେଉଁ ଶତ୍ରୁଟି ଆମ ଭାଷାକୁ ଦୁର୍ବଳ କରୁଛି ବା ଆମ ସାହିତ୍ୟର ସମୃଦ୍ଧିରେ ଅନ୍ତରାୟ ହେଉଛି, ସେହି ଶତ୍ରୁଟି ବିରୋଧରେ ଯଦି ଆମେ ଯୁଦ୍ଧ ଘୋଷଣା କରି ବିଜୟ ହାସଲ କରିପାରିବା ତାହେଲେ ବୁଦ୍ଧିମାନର କାମ ହେବ ତା ସହିତ ସନ୍ଧି। ତେଣୁ ମୋର ବ୍ୟକ୍ତିଗତ ନିବେଦନ ସବୁ ସଭାରେ କହିବାକୁ ଚେଷ୍ଟା କରୁଛି, ଆଧୁନିକ ପିଢ଼ିକୁ ଆମ ଭାଷା ସହିତ ଯୋଡ଼ିବା ପାଇଁ, ଆମର ଅତୀତ ସହିତ ଯୋଡ଼ିବା ପାଇଁ, ଆମ ପରମ୍ପରା ସହିତ ଆମ ସାହିତ୍ୟ ସହିତ ଯୋଡ଼ି ତାକୁ ରୁଚି ରଖିବାରେ ଅଭ୍ୟାସ କରିବା ପାଇଁ ତାକୁ ଏ ଭାଷାକୁ ଆମକୁ କାରିଗରୀ କୌଶଳ ଅନୁକୂଳ କରିବାକୁ ପଡ଼ିବ। କାରିଗରୀ କୌଶଳ ସହିତ ସନ୍ଧି କରିବାକୁ ପଡ଼ିବ। ମୋବାଇଲ ଫୋନ୍ରେ ଓଡ଼ିଆର ବ୍ୟବସ୍ଥା ଅଛି। ଆମେ ପ୍ରତ୍ୟେକ ଯଦି ଗୋଟେ ସଂକଳ୍ପ କରିବା ଯେ ଆମ ପିଲାମାନଙ୍କୁ ଆମେ ଯେତେବେଳେ SMS ଦେବା, ଯାହା କିଛି ବାର୍ତ୍ତା ଦେବା ସବୁ ଓଡ଼ିଆ ଭାଷାରେ କରିବା ପାଇଁ ଦେବା, ଆପେ ଆପେ ଦେଖିବେ ସେମାନଙ୍କର ଅଭ୍ୟାସ ହେବ। କାରଣ ଓଡ଼ିଆ ଭାଷାକୁ ଅଭ୍ୟାସ କରିବା ଭାଷା ଦୁର୍ବଳ ହେଇଗଲେ ଭାଷା ଦୁର୍ବଳତାର ଅନ୍ୟତମ କାରଣ ହେଲା କାରିଗରୀ କୌଶଳ ଉପରେ ଦୋଷ ଲଦେଇ ଆମେ ନିଜକୁ ମୁକ୍ତ କରିପାରିବା ନାହିଁ। ଅଭ୍ୟାସ ଏବଂ ବ୍ୟବହାର ନ କଲେ କୌଣସି ଭାଷା ସମୃଦ୍ଧ ହୁଏ। ଆମ ଭାଷାକୁ ଆମେ ସବୁ ସ୍ତରରେ ଅଭ୍ୟାସ କରିବା ଗୋଟେ ସଂକଳ୍ପ ଯଦି ଆମେ ନେଇପାରନ୍ତେ ତାହେଲେ ଭାଷା ସବୁଠାରେ ଯେଉଁମାନେ ସବୁଠାରୁ ବ୍ୟବହାର କରିବେ। ଆମର ଯଦି ସୌଭାଗ୍ୟ ବାବୁଙ୍କ ଶ୍ରମିକର ତାଙ୍କର ପୁଅମାନେ ଇଂରାଜୀ ମିଡ଼ିୟମରେ ପଢ଼ିବେ, ମୋର ଆପତ୍ତି ନାହିଁ। ଇଂରାଜୀ ମିଡ଼ିୟମରେ କେବଳ ବଡ଼ ଲୋକଙ୍କ ପିଲା ପଢ଼ିବେ, ଶ୍ରମିକଙ୍କ ନେତାଙ୍କ ପିଲା ପଢ଼ିବେନି, ଏଥିରେ ମୁଁ ଅରାଜି ନୁହେଁ। କିନ୍ତୁ କେଉଁଠି ଲେଖା ହେଇଛି ଇଂରାଜୀ ମିଡ଼ିୟମରେ ପଢ଼ୁଥିଲେ ବୋଲି ସେ ଓଡ଼ିଆଙ୍କର ଚିନ୍ତା କରନ୍ତୁ। ଗୋଟିଏ ଲୋକ ଯେ ଅନେକ କଥା ଭାବୁଛି, ଅନେକ କଥା ଭାବି ପାରୁନାହିଁ, କାରଣ ଭାବର ଅଭାବ ରହିଛି। କିନ୍ତୁ ଏ ଭାବ ଯେତିକି ବି ଭାବୁ ଯାହା ବି ବୁଝୁଛି ତାକୁ ପ୍ରକାଶ କରିବା ପାଇଁ ତା ପାଖରେ ଗୋଟିଏ ମାଧ୍ୟମ ଦରକାର, ଯାହାକୁ ଭାଷା ବୋଲି ଆମେ କହୁ। ଏଭଳି ଗୋଟିଏ ଲୋକ ଯାହା ମନରେ ଯାହା କିଛି ଭାବନା ଅଛି ତାକୁ ପ୍ରକାଶ କରିବା ଭାଷା କେମିତି ନା ସେ ବେଶୀ କଥା ଭାବି ପାରୁଛି ନା ସେ ଭାବନାକୁ ଆଗାମୀ 10 ବର୍ଷ ଭିତରେ ଓଡ଼ିଶାରେ ବେଶୀ ସଂଖ୍ୟାରେ ପ୍ରଚଳିତ ହେବେ, ତାହେଲେ ଓଡ଼ିଶାର ଅବସ୍ଥାରେ କ'ଣ ହେବ? ମୁଁ ଭାବେ ଆମେ ଗୋଟେ ଅନ୍ଧମୁଖ ସମାଜ ଆଡ଼କୁ ଗତି କରିବାକୁ ଯାଉଛୁ। ଆମ ପିଲାମାନେ 10ମ ଶ୍ରେଣୀ ପର୍ଯ୍ୟନ୍ତ ନେଇଯିବୁ, ତାପରେ କୌଣସି ଉପାୟରେ ସଂଖ୍ୟାଧିକ ଲୋକ 10ମ ଶ୍ରେଣୀରୁ ଯୁକ୍ତ 2କୁ ଯାଉଛନ୍ତି। ଯୁକ୍ତ 2 କଲେଜ ଗୁଡ଼ିକର ପ୍ରାଇଭେଟ୍ କଲେଜ ଅଧିକାଂଶ ଅଛି, ଅବସ୍ଥା ଆହୁରି ଖରାପ। ଯୁକ୍ତ 2 ପରେ ଯୁକ୍ତ 3 ଆମ ପିଲାମାନେ ସେଭଳି ଢଙ୍ଗରେ ପାଠ ପଢ଼ୁଛନ୍ତି, ତିଆରି ହେଉଛନ୍ତି ଯେ କୌଣସି ଲେଖକୁ ପଢ଼ିବା ବୁଝିବା ଅବସ୍ଥାରେ କିଛି ଶୁଣିବେ ନାହିଁ, କିଛି ପଢ଼ିବେ ନାହିଁ, କିଛି ଦେଖିବେ ନାହିଁ, କିଛି ଅନୁଭବ କରିବେ ନାହିଁ। ଅଥଚ ସବୁକିଛି ତାଙ୍କୁ ସଂସ୍ଥାରେ ଦରକାର। ପରବର୍ତ୍ତୀ ସମୟରେ ଭାଷାଟି ଦୁର୍ବଳ ହେଉଥିବା ଦୃଷ୍ଟିରୁ କିଛି ପ୍ରକାଶ ମଧ୍ୟ କରିପାରିବେ ନାହିଁ। ଏଇଭଳି ଗୋଟିଏ ଗୁଙ୍ଗା ସମାଜ, ଏଇଭଳି ଗୋଟିଏ ମୂକବଧିର ବ୍ୟବସ୍ଥା ବା ସମାଜକୁ ଆପଣମାନେ ଆହ୍ୱାନ କରିଛନ୍ତି। ଏହା ବିରୁଦ୍ଧରେ ଯଦି ଆଜିଠାରୁ ସ୍ୱର କରାଯାଏ ଅଧିକ ବହୁତ କ୍ଷତି ହେଇଗଲା। କିନ୍ତୁ ଏବେ ବି ଯଦି ଆମେ ନୀରବ ରହିବା ଆଉ 10 ବର୍ଷ ଭିତରେ ଯେତିକି କ୍ଷତି ହେବ
ଇରେଭର୍ସିବଲ୍ ବୋଲି ଇଂରାଜୀରେ ଯାହା କହନ୍ତି ତାର ପ୍ରତିକାର ହେଇପାରିବ। ବନ୍ଧୁଗଣ, ସାହିତ୍ୟ ଘରର ବନ୍ଧୁମାନଙ୍କୁ ନିବେଦନ କରିବାକୁ ଚାହୁଁଛି ଯେ ଏଭଳି ଅବସ୍ଥା ପାଇଁ ଯେଉଁ ବ୍ୟବସ୍ଥା ଦାୟୀ, ମୁଁ ଗଣତନ୍ତ୍ରକୁ ଦୋଷ ଦେବାକୁ ଚାହୁଁନାହିଁ, ସଂଖ୍ୟାକାଳକୁ ଦୋଷ ଦେବାକୁ ଚାହୁଁନାହିଁ, କିନ୍ତୁ ଭୋଟ ସପକ୍ଷ ବ୍ୟବସ୍ଥାରେ ସମସ୍ତେ ଚାହିଁବେ ମୋତେ ଭୋଟ ମିଳିଲେ ମୋର ଆଉ କିଛି ଦରକାର ନାହିଁ, ପିଲାମାନେ ମୂର୍ଖ ହୁଅନ୍ତୁ, ଅନ୍ୟମାନେ ଯାଆନ୍ତୁ ଯୁଆଡ଼େ, କିନ୍ତୁ ମୋତେ ଯଦି ବାରମ୍ବାର ଭୋଟ ମିଳୁଛି, ମୋର 30-40 ବର୍ଷ ମୁଁ ଯଦି କ୍ଷମତା ଭିତରେ ରହି ଚଳେଇ ଦେଇପାରିଲି, ତାପରେ କ'ଣ କରୁଛି ସେ କଥା ସେମାନେ ବୁଝିବେ। କିନ୍ତୁ ଏକଥା ଫକୀରମୋହନ କି ଗଙ୍ଗାଧର ଚିନ୍ତା କରିଥିଲେ। ଯେଉଁ ଫକୀରମୋହନ ଗଙ୍ଗାଧର ଓଡ଼ିଆ ଭାଷାଟା ବଞ୍ଚିତ ନାହିଁ ବୋଲି ପ୍ରତିବାଦ କରିଥିଲେ, ଯେ ଓଡ଼ିଆ একটা ଭାଷା ନ୍ୟାୟର ପ୍ରତିବାଦରେ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ, ଆଜି ଯାହାକୁ ନେଇକି ଉତ୍କଳ ଗୌରବ ମଧୁସୂଦନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କଲେ, ଆଜି ଆମେ ବହୁ ବର୍ଷ ପରେ ସେମାନଙ୍କୁ ଠିକଣା ଜବାବ ଦେଇଛୁ ଯେ ଓଡ଼ିଆ ଗୋଟିଏ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି, ଦ୍ୱିତୀୟ ଆର୍ଯ୍ୟ ଭାଷା ହିସାବରେ ସଂସ୍କୃତ ପରେ। କିନ୍ତୁ ଯେଉଁ ଓଡ଼ିଆ ଏଇଥିପାଇଁ ଗର୍ବ ଅନୁଭବ କରୁଛି, ସେଇ ଓଡ଼ିଆମାନଙ୍କ ଘରେ ଯଦି ଓଡ଼ିଆ ଭାଷାର ପ୍ରଚଳନ ହେଉନାହିଁ, ତାହେଲେ ଏଭଳି କଥାରେ ଗର୍ବ ଅନୁଭବ କରିବାକୁ କିଏ ହାସ୍ୟାସ୍ପଦ ବା ବିଡ଼ମ୍ବନା କଥା ନୁହେଁ। ତେଣୁ ସମସ୍ତଙ୍କୁ ନିଜ ଘରକୁ ସାହିତ୍ୟ ଘରରେ ରୂପାନ୍ତରିତ କରିବା ପାଇଁ ଆହ୍ୱାନ ଦେଇ ସାହିତ୍ୟିକମାନଙ୍କୁ ଏ ପ୍ରକାର ବ୍ୟବସ୍ଥା ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ସାହସ କରିବା ପାଇଁ ଆହ୍ୱାନ କରିବାକୁ ଚାହେଁ। କାରଣ ପ୍ରତିବାଦ ଯେତେବେଳେ ରାଷ୍ଟ୍ର ଗଣତାନ୍ତ୍ରିକ ରାଷ୍ଟ୍ର ଯେତେବେଳେ ଅବକ୍ଷ ହେଇ ଚାଲିଛି, ତାର ପ୍ରତିବାଦ ବାକ୍ୟରେ ଅଙ୍କୁଶ ଲଗାଇବା ପାଇଁ ଏକମାତ୍ର ଅନୁଷ୍ଠାନ ହେଲା ନାଗରିକ ସମାଜ। ନାଗରିକ ସମାଜର ପ୍ରମୁଖ ଅଂଶୀଦାର ହେଲେ ଆମେ ଗଣମାଧ୍ୟମବାଲା, ଲେଖକ, ସାହିତ୍ୟିକ, ଅନ୍ୟ ବନ୍ଧୁମାନେ, ଅନ୍ୟ ବିଚାର ଗୋଷ୍ଠୀମାନେ। ତେଣୁ ସାହିତ୍ୟିକ ବନ୍ଧୁମାନଙ୍କର ଗୁରୁ ଦାୟିତ୍ୱ, ବରଂ ସେମାନେ ନାଗରିକ ସମାଜର ନେତୃତ୍ୱ ନେବା କଥା। ଦଳଗତ ନିର୍ବିଶେଷରେ ରାଜନୀତିକୁ ଘୃଣା ନ କରି ଗଣତାନ୍ତ୍ରିକ ରାଷ୍ଟ୍ରର ଅବକ୍ଷୟକୁ ରୋକିବା ପାଇଁ ଏଇଭଳି ନେତୃତ୍ୱର ଆବଶ୍ୟକତା ପ୍ରତ୍ୟେକ ସାହିତ୍ୟ ଘରୁ ଆସିବା ଦରକାର। ସାହିତ୍ୟିକମାନେ ରାଜନୀତିର ଊର୍ଦ୍ଧ୍ୱରେ ଭାବିବା ଉଚିତ ନୁହେଁ। ରାଜନୀତି ବିନା ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ କିଛି ହେଇପାରିବ ନାହିଁ, ନଳକୂପଟି ହେଇପାରିବ ନାହିଁ, ଆପଣ ପୁସ୍ତକ ପ୍ରକାଶନ କାର୍ଯ୍ୟଟି ମଧ୍ୟ କରିପାରିବେ ନାହିଁ। ସେଥିପାଇଁ ରାଜନୀତିକୁ ଘୃଣା ନ କରି ନାଗରିକ ସମାଜର ନେତୃତ୍ୱ ନେଇ ରାଷ୍ଟ୍ରର ଅବକ୍ଷୟ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ, ଅଙ୍କୁଶ ଲଗାଇବା ପାଇଁ ପ୍ରତ୍ୟେକ ଘର ଯେତେବେଳେ ସାହିତ୍ୟ ଘର ହେବ, କାରିଗରୀ କୌଶଳର ବିନିଯୋଗ କରି ନୂଆ ପିଢ଼ି ପାଖରେ ଆମ ଭାଷାକୁ, ଆମ ସାହିତ୍ୟକୁ ଆମେ ପହଞ୍ଚାଇବା ଯେତେବେଳେ ଉଦ୍ୟମ କରିପାରିବା, ଇଏ ଗୋଟେ ବିରାଟ ବଡ଼ ଅଭିଯାନରେ ପରିଣତ ହେବ। ଆମେ ଥାଉ ବା ନଥାଉ ଆପଣ ବାଧ୍ୟ କରିବେ, ଆଗାମୀ ପିଢ଼ି ପାଇଁ ଇଏ ଆମର ଗୋଟିଏ ଦାୟିତ୍ୱ, ଉତ୍ତରଦାୟିତ୍ୱ ବୋଲି କହି ମୋର ବକ୍ତବ୍ୟ ମୁଁ ସାଙ୍ଗ କରୁଛି। ବହୁତ ବହୁତ ଧନ୍ୟବାଦ।